ସମସ୍ତ କୁକୁରଙ୍କୁ ବନ୍ଧ୍ୟାକରଣ ପରେ ମୁକ୍ତ କରାଯିବ। ବୁଲା କୁକୁରଙ୍କୁ ନେଇ ସୁପ୍ରିମ ରାୟ। ସର୍ବସାଧାରଣ ସ୍ଥାନରେ କୁକୁରକୁ ଖାଦ୍ୟ ଦେବା ଉପରେ ଲାଗିଲା ରୋକ। କୁକୁର ପ୍ରେମୀଙ୍କ ପାଇଁ ଖୁସି ଖବର। ଶୁକ୍ରବାର ସୁପ୍ରିମକୋର୍ଟ ବୁଲା କୁକୁରମାନଙ୍କୁ ନେଇ ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆଶ୍ରୟ ଗୃହକୁ ପଠାଯାଇଥିବା କୁକୁରମାନଙ୍କୁ ଛାଡ଼ି ଦିଆଯିବ। ବନ୍ଧ୍ୟାକରଣ ଓ ଟୀକାକରଣ ପରେ କୁକୁରମାନଙ୍କୁ ମୁକ୍ତ କରାଯିବ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ଲାଗିଲା ରୋକ। ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ। ହିଂସାତ୍ମକ କୁକୁରଙ୍କୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଧ୍ୟାକରଣ ପରେ ବୁଲା କୁକୁରକୁ ଛାଡ଼ି ଦିଆଯିବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି। କହିଛନ୍ତି, ବନ୍ଧ୍ୟାକରଣ ପରେ ସେହି ଅଞ୍ଚଳରେ ଛଡ଼ାଯିବ ବୁଲା କୁକୁର। ସାରା ଦେଶରେ ଏହି ନିୟମ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ତାଙ୍କ ନିଷ୍ପତ୍ତିରେ ଅଗଷ୍ଟ 11 ତାରିଖର ଆଦେଶକୁ ସଂଶୋଧନ କରି କହିଛନ୍ତି ଯେ ଯେଉଁଥିରେ ବୁଲା କୁକୁରମାନଙ୍କୁ ଧରି ସେଲ୍ଟର ହୋମ୍ରେ ରଖିବାକୁ କୁହାଯାଇଥିଲା, କୋର୍ଟ ଆଜି ତାଙ୍କ ନିଷ୍ପତ୍ତିରେ କହିଛନ୍ତି, କେବଳ ଅସୁସ୍ଥ ଓ ଆକ୍ରମଣାତ୍ମକ କୁକୁରମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ। ବୁଲା କୁକୁରମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ ନାହିଁ। ଆଶ୍ରୟସ୍ଥଳୀକୁ ପଠାଯାଇଥିବା କୁକୁରମାନଙ୍କୁ ମୁକ୍ତ କରାଯିବା ସହିତ କେବଳ ଅସୁସ୍ଥ ଏବଂ ଆକ୍ରମଣାତ୍ମକ କୁକୁରମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ। ଜଷ୍ଟିସ୍ ବିକ୍ରମନାଥଙ୍କ ନେତୃତ୍ୱରେ 3 ଜଣ ବିଚାରପତିଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଦେଇଛନ୍ତି। Bureau report, K news Odisha.